ଏବେ ଅଣସ୍ତରରେ ଶ୍ରୀଜୀଉ ଶ୍ରୀମନ୍ଦିର ମହାପ୍ରସାଦ ବାହାରିବାରେ ବିଳମ୍ବ ହେଉଛି ଆଉ ଏହାର ଫାଇଦା ଉଠାଇ କିଛି ଅସାଧୁ ଲୋକ ମହାପ୍ରସାଦ ନାଁରେ ଅନ୍ନ ପ୍ରସାଦ ତିଆରି କରି କୁଡୁଆରେ ବିକ୍ରି କରୁଛନ୍ତି। ପୁରୀ ଲୋକନାଥ ରୋଡ ସାପୁଆ ମଠ ପାଇକ ସାହିରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ଚଳାଇଛି ତନାଘନା। ମହାପ୍ରସାଦ ନାଁରେ ଯେଉଁମାନେ ଭକ୍ତଙ୍କୁ ଠକୁଛନ୍ତି ସେମାନଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ପୁରୀରେ ମହାପ୍ରସାଦ ନାଁରେ ଠକେଇ, ଭକ୍ତଙ୍କ ଭାବାବେଗ ସହ ଖେଳ, ଶ୍ରୀମନ୍ଦିର ବାହାରେ ଅନ୍ନପ୍ରସାଦ ତିଆରି କରି ମହାପ୍ରସାଦ କହି ବିକ୍ରି, ଅବିକଳ ଅବଢ଼ା ଭଳି ଅନ୍ନ, ଡାଲି, ବେସର, ଶାଗ ଆଦି ବ୍ୟଞ୍ଜନ ପ୍ରସ୍ତୁତ କରାଯାଉଛି ଆଉ ତାକୁ ମାଟି କୁଡ଼ିଆରେ ଭର୍ତ୍ତି କରି ମହାପ୍ରସାଦ ଭ୍ରମ ସୃଷ୍ଟି କରାଯାଉଛି। ପୁରୀ ଲୋକନାଥ ରୋଡ ପାଇକ ସାହିରେ ମହାପ୍ରସାଦ କହି ଏଭଳି ପ୍ରସାଦ ପ୍ରସ୍ତୁତି କରାଯାଉଥିବା ଘଟଣା ପଦାକୁ ଆସିଛି। ସାପୁଆ ମଠ ସାମ୍ନାରେ ଟେଣ୍ଟ ଘେରାଯାଇ ପ୍ରସାଦ ପ୍ରସ୍ତୁତି କରାଯାଉଥିଲା। ଗଣମାଧ୍ୟମ ପ୍ରତିନିଧିମାନେ ସେଠାରେ ପହଞ୍ଚିବା ଦେଖି ଚମ୍ପଟ ମାରିଥିଲେ ରାନ୍ଧୁଆ ଦଳ। ଆମ ଗୋଟେ ସୁଧର କାମ ଆଜି କହିଲେ ଏଠି ମଠରେ ଆଣିଦେବ ଖାଇବେ ହାଣ୍ଡି କୁଡ଼ିଆ ରନ୍ଧା କି କୁଡ଼ିଆରେ କହୁଛି ଟପ ରନ୍ଧା କୁଡ଼ିଆରେ ବସୁଛି ବେସର ମୋର ଅବଢ଼ା ନୁହଁ କୁଡ଼ିଆରେ ଟପ ରନ୍ଧା କି କୁଡ଼ିଆରେ ବସୁଛି ଡୁପ୍ଲିକେଟ ଆପଣ ଦେଖିବେ କୁଡ଼ିଆରେ ହେଲେ ହେଲେ ଦେଖିବେ ଏଟା ଟପ କୁଡ଼ଉଛି କେତେ ଲୋକ କାମ କରୁଥିଲେ ଡୁପ୍ଲିକେଟ ହେଇଯିବ ଯେ ବର୍ତ୍ତମାନ ଏଇଟା ଭେଜାଲ ଯେ ଆର କିଛି ମର୍ମ ନାହିଁ ଏସବୁ ଭକ୍ତଙ୍କୁ ଯୋଉ ବାହାନା କରିକି ଯୋଉ ଡୁପ୍ଲିକେଟ ବନେଇକି ଠାକୁରଙ୍କୁ ଇଏ କରିକି ଯୋଉ ପ୍ରଡକ୍ଟ କରୁଛନ୍ତି ଏ ଠାକୁରଙ୍କ ବିରୁଦ୍ଧ ସବୁ ଜିନିଷ। ଶ୍ରୀମନ୍ଦିର ବାହାରେ ଅବଢ଼ା କହି ଅନ୍ନପ୍ରସାଦ ପ୍ରସ୍ତୁତ କରାଯିବା ଘଟଣାକୁ ଗୁରୁତ୍ୱ ସହ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ବାସେଳି ସାହି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଜଣେ ଭକ୍ତଙ୍କ ବରାଦି ମୁତାବକ ଏହି ଅନ୍ନପ୍ରସାଦ ପ୍ରସ୍ତୁତ କରାଯାଉଥିଲା, ଅବଢ଼ା କହି ଏହାକୁ ବିକ୍ରି କରାଯାଇଥାନ୍ତା। ତା ପୂର୍ବରୁ ସତ ସାମ୍ନାକୁ ଆସିଯାଇଛି। ଏବେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଅଣସର ନୀତି ଚାଲୁଥିବାରୁ ଅବଢ଼ା ବାହାରିବାରେ ଟିକିଏ ବିଳମ୍ବ ହେଉଛି। ଏହାର ଫାଇଦା ନେଇ କିଛି ଅସାଧୁ ଲୋକ ଅବଢ଼ା ନାଁରେ ଲୋକଙ୍କୁ ଠକୁଛନ୍ତି। ଏଭଳି ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଆସିଲା ଆମେ ତାପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଖାଲି ସୁଆର ମାସରେ କାହିଁକି ଆମର ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଭକ୍ତକୁ ମଧ୍ୟ ଏ ବାବଦରେ ବିରୋଧ କରିବା ଦରକାର। ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଁ ପରିଚାଳନା କମିଟି ସଦସ୍ୟ ଭାବରେ କହୁନି ମୁଁ ଭକ୍ତ ହିସାବରେ କହୁଛି ଜଗନ୍ନାଥ ପ୍ରେମୀ ଭକ୍ତ ହିସାବରେ କହୁଛି ମୁଁ ମନ୍ଦିର ପ୍ରଶାସନ ମୁଖ୍ୟ ପ୍ରଶାସନକୁ ଅନୁରୋଧ କରିବି ଏହି ମ୍ୟାଟରରେ ଟିକେ ଦୃଷ୍ଟି ଦେବେ। ଶ୍ରୀମନ୍ଦିର ବାହାରେ ଖାଲି ପ୍ରସାଦ ନୁହେଁ ଖଜା ଭଳି ଶୁଖିଲା ଭୋଗ ମଧ୍ୟ ଶ୍ରୀମନ୍ଦିରରୁ ବାହାରୁଥିବା କହି ବିକ୍ରି କରାଯିବା ନଜିର ରହିଛି। ମହାପ୍ରସାଦ ନାଁରେ ଲୋକଙ୍କ ଭାବାବେଗ ସହ ଖେଳୁଛନ୍ତି କିଛି ଅସାଧୁ ଲୋକ। ଏହା ପଛରେ କୌଣସି ସେବାୟତଙ୍କ ସମ୍ପୃକ୍ତି ରହିଛି କି ନାହିଁ ତାର ଖୋଳଦାର ଚାଲିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ନେହେରୁ ସଂଗ୍ରହାଳୟ ଏବଂ ପାଠାଗାରର ନାମ ପରିବର୍ତ୍ତନକୁ ନେଇ ବିଜେପି କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ଦିଲ୍ଲୀସ୍ଥିତ ନେହେରୁ ସଂଗ୍ରହାଳୟର ନାମ ପରିବର୍ତ୍ତନ କରିଛନ୍ତି କେନ୍ଦ୍ରର ମୋଦି ସରକାର। ନେହେରୁ ସଂଗ୍ରହାଳୟ ଏବଂ ପାଠାଗାର ବଦଳରେ ଏହାକୁ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ଏବଂ ପାଠାଗାର କରାଯାଇଛି, ଯାହାକୁ ନେଇ ବିଜେପି ଉପରେ ବର୍ଷିଛି କଂଗ୍ରେସ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ୍ଗେଙ୍କ କହିବା କଥା ଯାହାର କିଛି ଇତିହାସ ନାହିଁ ସେ ଅନ୍ୟର ଇତିହାସକୁ ନଷ୍ଟ କରିବାରେ ଲାଗିଛନ୍ତି। ନାମ ପରିବର୍ତ୍ତନ କରିଦେଲେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ତଥା ଆଧୁନିକ ଭାରତ ନିର୍ମାତା ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଛୋଟ ହୋଇପାରିବେନି ବୋଲି ସେ କହିଛନ୍ତି। ସେହିଭଳି ଜୟରାମ ରମେଶଙ୍କ କହିବା କଥା 69 ବର୍ଷ ଧରି ନେହେରୁ ସଂଗ୍ରହାଳୟ ଏବଂ ପାଠାଗାର ସାରା ବିଶ୍ୱ ପାଇଁ ଏକ ଇଣ୍ଟେଲେକ୍ଚୁଆଲ ଲ୍ୟାଣ୍ଡମାର୍କ ହୋଇ ରହିଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାର ଦେଶର ଇତିହାସକୁ ବଦଳିବା ସହିତ ଦେଶ ପ୍ରତି ଅବଦାନ ଥିବା ବ୍ୟକ୍ତିବିଶେଷକୁ ଟାର୍ଗେଟ୍ କରୁଛନ୍ତି ବୋଲି ଜୟରାମ ରମେଶ କହିଛନ୍ତି। କଂଗ୍ରେସର ପ୍ରତିକ୍ରିୟା ଉପରେ ଜବାବ ରଖିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ପରିବାରବାଦ ବିରୋଧରେ ପଦକ୍ଷେପ କଂଗ୍ରେସ ପାଇଁ ରାଜନୈତିକ ବଦହଜମି ବୋଲି ଜେପି ନଡ୍ଡା କହିଛନ୍ତି। नेहरू वो पत्थर पे लिखी इबारत है जिनको नहीं मिटाया जा सकता है। आप बार नेहरू को मिटाने का जब प्रयास करते हैं तो आप और बौने नजर आते हैं। आप नेहरू को मिटाइएगा, कौन है नेहरू? वो नेहरू जो 200 साल की ब्रिटिश हुकूमत के बाद आपकी तरह रोना नहीं रोते थे और जिन्होंने IIT, AIIMS, BARC
इसरो जैसे संस्थान खड़े कर दिए, भाखड़ा नंगल जैसे डैम बनाए, सपना दिखाया इस देश को कि आप हौसला रख सकते हैं विश्व में एक शक्ति होने का। वो नेहरू जिसने अमेरिका और रूस की आंख में आंख डालने के बावजूद भी इस देश का रास्ता खुद तय होगा ये तय किया। वो नेहरू जो कहते थे कि मैं प्रधानमंत्री नहीं आपका सेवक हूं। वो नेहरू जो आइंस्टाइन से और एक ग्रामीण व्यक्ति से उतनी ही गहराई से बात कर सकते थे। वो नेहरू जिन्होंने इस देश को ऐसी संस्थाएं दी, जिन्होंने हमें एक मॉडर्न लिबरल डेमोक्रेसी बनाया। किस नेहरू से आप प्रतिस्पर्धा कर रहे हैं? संग्रहालय में सभी प्रधानमंत्रियों के योगदान को दर्शाया गया है। किससे दिक्कत है आपको? लाल बहादुर शास्त्री जी के योगदान को दिखाया जा रहा है इसलिए दिक्कत है कि नरसिम्हा राव जी के योगदान को दिखाया जा रहा है उससे दिक्कत है कि मनमोहन सिंह जी के योगदान को दिखाया जा रहा है उससे दिक्कत है कि चंद्रशेखर जी के आपकी सरकार की सपोर्ट वाले प्रधानमंत्री जी के इतिहास को दिखाया जा रहा है योगदान को दिखाया जा रहा है उससे दिक्कत है कि अटल बिहारी वाजपेयी जी के सुशासन के योगदान को दिखाया जा रहा है दिक्कत है। दिक्कत किससे है? 431 प्रोजेक्ट है पूरे देश के अंदर, योजनाएं संस्थान है जो केवल नेहरू जी के और गांधी जी के, नेहरू गांधी परिवार के नाम पर है। 90 योजनाएं नेहरू जी के नाम पर चल रही। रुषिया बड़ प्लान कीव उपरे बड़ धमाका पई योजना करुछ मस्को। मिसाइल किंबा ड्रोन ने नुहे परमाणु युद्ध आड़ को मुहाई पारे क्रेमलिन। पुतिन सेना बेलारूस पटु करिपारे परमाणु आक्रमण। मस्को ठारु टैक्टिकल परमाणु अस्त्रशस्त्र हासिल नहीं बेलारूस राष्ट्रपति आलेक्जांडर को बयान पुणि थरे तृतीय विश्व युद्ध आशंका सृष्टि करिछि। पुतिन को न्यूक्लियर अटैक प्लान। बेलारूस रे मस्को रो परमाणु अस्त्र। यूक्रेन पाई बढ़िला टेंशन। पूरी तेजिला तृतीय विश्व युद्ध आशंका। बेलारूस रे रूसिया रो परमाणु बोमा। गोटे परे गोटे पर्यायरे बेलारूस रे पहुंचुची मस्को रो परमाणु अस्त्रशस्त्र। परमाणु अस्त्र पहुंचितबा नै बेलारूस राष्ट्रपति अलेक्जेंडर लुकासंके सूचना देबा परे बढ़िची सस्पेंस। की आक्रमण रे परमाणु अस्त्र प्रयोग करिवो कि मस्को? जेलेंस्की को विरोध रे परमाणु युद्ध घोषणा करिवे कि पुतिन? बेलारूस रे रूस रो परमाणु अस्त्र ठुळ करिवा पछरे कोन रहिची रहस्य? युक्रेन को हराइबा कु श्रेष्ठ अस्त्र भाबे न्यूक्लियर वेपन प्रयोग करिवो कि रूसिया? तृतीय विश्व युद्ध देखिवो कि विश्व? पुतिन सेनार बेलारूस न्यूक्लियर प्लान सृष्टि करिछि एभली आशा आशंका। रुषिया एक टीवी चैनल को साक्षात्कार देबा अवसर रे एभली खुलासा करिछंती बेलारूस राष्ट्रपति अलेक्जेंडर। से कहती जे आमको मस्को पक्षरु एभली बोमा मिलिछि।